ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା, କାରଣ ଯିଏ ସୋମାଲିକା ରହିଛନ୍ତି ସେ ମଧ୍ୟ ନିଜେ ଆବେଦନ କରିଛନ୍ତି, ସବିଶିଷ୍ଟ ପାଖରେ ନିଜେ ଆବେଦନ କରିଛନ୍ତି ବିବାହ ଗ୍ରହଣୀୟ ନୁହଁ ବୋଲିକି ସେ କହୁଛନ୍ତି, କାରଣ ତାଙ୍କ ସହିତ ମଧ୍ୟ ଏଭଳି ସେ ଆବେଦନ କରିଥିଲେ ବିବାହ ପାଇଁ। ତେଣୁ ଯଦି କହିପାରିବା ଏଇ ଯେଉଁ ବାରମ୍ବାର ବିଜୟ ଶଙ୍କର ଦାସ ଭୁଲ ପରେ ଭୁଲ, ଏବଂ ତାଙ୍କର ଯେଉଁ ପାୱାର ରହିଛି ବିଧାୟକ ବୋଲି ଯେଉଁ ବାରମ୍ବାର ପାୱାର ୟୁଟିଲାଇଜ୍ କରୁଛନ୍ତି, ଏବଂ ସେ ମଧ୍ୟ ସିଧାସଳଖ କହୁଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଦଳର ମୁଖିଆ କହୁଛନ୍ତି ମହିଳାଙ୍କ ସମ୍ମାନର କଥା, କିନ୍ତୁ ଇଏ କ'ଣ ମହିଳା ନୁହଁ ବୋଲି ସେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବି ଇଏ ଆଗକୁ କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା, କାରଣ ଆବେଦନ ଉପରେ ଗୋଟେ ଅବଜେକ୍ସନ ପିଟିସନ ମଧ୍ୟ ଦାଖଲ କରାଯାଇଛି, ଏବଂ ତାଙ୍କ ନାଁରେ ଯେଉଁ ମାମଲା ରହିଛି ସଙ୍ଗୀନ ମାମଲା, ବିଜୟ ଶଙ୍କରଙ୍କ ନାଁରେ ଯେଉଁ ସଙ୍ଗୀନ ମାମଲା ଗୁଡ଼ିକ ରହିଛି, ଆପଣ ମଧ୍ୟ ଥରେ କହି ରଖିବି ତାଙ୍କ ନାଁରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ତାଙ୍କୁ ଗର୍ଭପାତ କରାଇବା, ଏବଂ ଏକାଧିକ ଝିଅ ସହିତ ତାଙ୍କ ସମ୍ପର୍କ ରହିବା, ତା ସହିତ ସେକ୍ସ ରାକେଟ୍ ଚଲାଉଥିବା ଭଳି ଏମ୍ଏଲ୍ଏଙ୍କ ନାଁରେ ବିଜୟ ଶଙ୍କର ଦାସ ଯିଏ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ କରିଛନ୍ତି। ଆଉ ଗୋଟିଏ କଥା ସେ ମଧ୍ୟ କହିଛନ୍ତି, ଯେତେବେଳେ ମାମଲା ହୋଇଥିଲା ଜଗତସିଂହପୁର ସଦର ଥାନା, ସେତେବେଳେ ତିନିଟି ଆଇସି ବଦଳି ଗଲେଣି, ଯିଏ ନୂଆ ଆଇସି ଆସୁଛନ୍ତି ତାଙ୍କୁ ସେ ବାରମ୍ବାର ଥାନା ଡାକୁଛନ୍ତି ଏବଂ ତାଙ୍କର ବୟାନ ରେକର୍ଡ କରାଯାଉଛି, କିନ୍ତୁ ଥରଟିଏ ହେଲେ ବିଜୟ ଶଙ୍କର ଦାସଙ୍କୁ ଡାକିକି ବୟାନ ରେକର୍ଡ କରାଗଲା ନାହିଁ। ସେ କହିବା କଥା ଯେଉଁ ବାରମ୍ବାର ପୋଲିସ ଡାକୁଛି ତାଙ୍କୁ ବୟାନ ରେକର୍ଡ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ହାରାସମେଣ୍ଟ କରୁଛି ପୋଲିସ, ଏବଂ ବିଜୟ ଶଙ୍କର ପାୱାର ଅଛି ବୋଲି ତାଙ୍କୁ ଥରଟିଏ ମଧ୍ୟ ଡାକିକି ପଚରାଚରା କରିନାହିଁ। କିନ୍ତୁ ଅପରପକ୍ଷରେ ସେ କଥା କହିଛନ୍ତି, ଏଠି ମଧ୍ୟ କିଛି ଭୁଲ ପ୍ରମାଣପତ୍ର ଦେଇଛନ୍ତି ବୋଲି ସେ କହିଛନ୍ତି, ଯେଉଁ ଆବେଦନ କରିଛନ୍ତି ବିବାହ ପାଇଁ, କାରଣ ଯେତେବେଳେ ସୋମାଲିକାଙ୍କୁ ଯେତେବେଳେ ସେ 2 ବର୍ଷ ପୂର୍ବରୁ ଯେତେବେଳେ ସେ ଆପ୍ଲାଏ କରିଥିଲେ ବିବାହ ପାଇଁ, ସେତେବେଳେ ବୟସ ତାଙ୍କୁ 30 ବର୍ଷ ଥିଲା, ଏବେ ମଧ୍ୟ ସେ ଯେଉଁ ଆପ୍ଲାଏ କରିଛନ୍ତି ସେଥିରେ ମଧ୍ୟ ବିବାହ ବୟସ 30 ବର୍ଷ ରହିଛି। ତେଣୁ ସେ କଥା 2 ବର୍ଷ ଭିତରେ ତାଙ୍କର ବୟସ ବଢ଼ୁନାହିଁ, ସେତେବେଳେ ମଧ୍ୟ 30 ବର୍ଷ ହୋଇଥିଲା, ଏବେ ମଧ୍ୟ 30 ବର୍ଷ କରିକି ଆବେଦନ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଫର୍ଜରୀ କରିକି ବିଧାୟକ ବିବାହ କରିବାକୁ କହୁଛନ୍ତି, ଏବଂ ତାଙ୍କର ଯିଏ ବାରମ୍ବାର ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କର ଯିଏ ପୂର୍ବତନ ବାନ୍ଧବୀ ରହିଥିଲେ ଯିଏ ରହିଥିଲେ ସୋମାଲିକା, ସେ ବାରମ୍ବାର ଅଭିଯୋଗ କରିଥିଲେ, ଯାହାଙ୍କ ନାଁ ସାମ୍ନାକୁ ଆଣୁଥିଲେ, ତାଙ୍କୁ ସେ ବିବାହ କରିବା ପାଇଁ ଗତ 21 ତାରିଖରେ ସେ ଆବେଦନ କରିଛନ୍ତି, ଏବଂ 21 ତାରିଖରୁ 1 ମାସ ସମୟ ରହିଛି ନୋଟିସ୍ ପିରିୟଡ଼, ଏଇ ସେହି ସମୟରେ ଯିଏ ଆପତ୍ତି ଅଭିଯୋଗ ଚାହିଁବ କରିପାରିବ। ତେଣୁ ପ୍ରଥମ ଅଭିଯୋଗ ଆସି ପହଞ୍ଚିଛି, ତେଣୁ ସବ୍ ରେଜିଷ୍ଟ୍ରାର ଆପ୍ ହିୟରିଂ କରିବେ। ନିଶ୍ଚିତ ଭାବରେ ଯେହେତୁ ମାସେ ସମୟ ରହିଛି, ସେ କହିବା କଥା ଆମେ ଏ ମାସ ଭିତରେ ଆଉ ଯଦି କିଛି ଅଭିଯୋଗ ଆସେ ତାକୁ ମଧ୍ୟ ଗ୍ରହଣ କରିବୁ, ଏବଂ ସବୁ ଅଭିଯୋଗ ଉପରେ ହିୟରିଂ କରାଯିବ। କମଳାକାନ୍ତ ନିହାତି ବିଶ୍ୱଜିତ ଆପଣ ଯେମିତି କହୁଥିଲେ, ସୋମାଲିକା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ବାରମ୍ବାର ଡକାଯାଉଛି ଆଇଏସ୍ସିକୁ, ବୋଧହୁଏ ଜାଣିଶୁଣି ପ୍ରମୋସନ୍ ଦେଇକି ବଦଳା ଯାଉଛି ଏବଂ ତାଙ୍କୁ ଡକାଯାଉଛି, କିନ୍ତୁ ସେ ଯେଉଁ ଅଭିଯୋଗ କରୁଛନ୍ତି, ଯେହେତୁ ଶାସକ ଦଳର ସେ ଜଣେ ବିଧାୟକ, ସେଇଥିପାଇଁ ତାଙ୍କୁ ଡକାଯାଉନି ଅଭିଯୋଗ ସେ ଆଣୁଛନ୍ତି। ସେହି କଥା ଅଭିଯୋଗ କରୁଥିଲେ, ଯେହେତୁ ସେ ଶାସକ ଦଳ ଜଣେ ବିଧାୟକ ଅଛନ୍ତି, ତେଣୁ ତାଙ୍କୁ ଡକାଯାଉନି, ଏବଂ ସେ ଯେହେତୁ ରହିଛନ୍ତି ଜଣେ ମହିଳା ଏବଂ ସେ ପୀଡ଼ିତ, ତାଙ୍କୁ ମଧ୍ୟ ବାରମ୍ବାର ଡାକୁଛନ୍ତି ଥାନାକୁ, ହାରାସମେଣ୍ଟ କରାଯାଉଛି, ଏବଂ ଯିଏ ବିଧାୟକ ଅଛନ୍ତି ତାଙ୍କୁ ଥରଟିଏ ମଧ୍ୟ ଡକାଯାଇନି। ଏ କଥା ସେ ସିଧାଳ କହିଛନ୍ତି। ଆ ଭିତରେ 3-3 ଆଇଏସି ମଧ୍ୟ ଚେଞ୍ଜ ହେଲାଣି ସେ ସଦର ଥାନାରୁ, ଜଗତସିଂହପୁର ସଦର ଥାନାରୁ। ଆପଣ ଜାଣିଛନ୍ତି ଯେତେବେଳେ ମାମଲା ଥାନାରେ ପହଞ୍ଚିଥିଲା, ସେତେବେଳେ ପୋଲିସ କୌଣସି ଇନକ୍ୱାରୀ କଲା ନାହିଁ, ଏବଂ ଇନକ୍ୱାରୀ ନକଲା ପରେ ସେ ଆସିଥିଲେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସଦର ଥାନାକୁ କି ଆ ଉପରେ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ତଦନ୍ତ କଲା ନାହିଁ। ତେଣୁ ସେ ବାରମ୍ବାର ଥାନାରେ ପହଞ୍ଚିଲେ, ବାରମ୍ବାର ବିଭିନ୍ନ ଫୋରମକୁ ଯାଇଛନ୍ତି, ଆଇନର ପ୍ରକ୍ରିୟାରେ ଲଢ଼ିଛନ୍ତି, ଏବଂ ତାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଏବଂ ଯେତେବେଳେ ନ୍ୟାୟ ନ ମିଳିଛି, ନ୍ୟାୟ ପାଇଁ ଲଢ଼ୁଛନ୍ତି, କୋର୍ଟରୁ କୌଣସି ତାଙ୍କୁ କ୍ଲିନ୍ଚିଟ୍ ମିଳିନାହିଁ ବିଧାୟକଙ୍କୁ, ତାପରେ ଆଉ ଜଣଙ୍କୁ ବିବାହ କରିବା ପାଇଁ ଯେତେବେଳେ ସେ ସବ୍ ରେଜିଷ୍ଟ୍ରର ଅଫିସ୍ ବା ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ଯେତେବେଳେ ଅପିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ସେ ଆ ଉପରେ ଆପତ୍ତି ଅଭିଯୋଗ ଉଠାଇଛନ୍ତି, ଏବଂ ସେ ମଧ୍ୟ କହିବା କଥା ସମାନ ଢଙ୍ଗରେ ମୋ ସହିତ ମଧ୍ୟ ଏହା କରିଥିଲେ ବିଜୟ ଶଙ୍କର ଦାସ, ଏବେ ମଧ୍ୟ ସେଇ ଢଙ୍ଗ କରୁଛନ୍ତି। ତେଣୁ ଏ ଯେଉଁ ଆବେଦନ କରିଛନ୍ତି ତାକୁ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ତାକୁ ରଦ୍ଦ କରାଯାଉ। ବର୍ତ୍ତମାନ ତିର୍ତ୍ତୋଲ ବିଧାୟକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ବା ବିଜେଡ଼ି ପକ୍ଷରୁ ଏ ନେଇ କିଛି ସ୍ପଷ୍ଟୀକରଣ ରଖାଯାଉଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଏ ସମ୍ପର୍କରେ ବିଜେଡ଼ି ଚୁପ୍ ରହୁଛି। ବହୁତ ଧନ୍ୟବାଦ, ବିଶ୍ୱଜିତ ଦାସ ରହିଥିଲେ କଟକରୁ, ଅଧିକ ଆଲୋଚନା କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।